ଭଗବାନ ମୁଁ କ'ଣ କରିବି? ତାମାନେ ମୁଁ ନଥିଲା ବେଳେ ଘରକୁ ଆସୁଛି, ଘରେ ସୋଲୁ ସୋଲୁ କୁଲୁ କୁଲୁ ହେଉଛି, ମୁଁ ହେବି ବାଏ ବାଏ, ସିଏ ହେବ ହାଏ ହାଏ, ନା ହେ ପ୍ରଭୁ ମୁଁ କ'ଣ କରିବି, ମୋର ଡିଭୋର୍ସ ହେଇଯିବ, ହେ ପ୍ରଭୁ ତମେ ବଞ୍ଚାଅ। ଭାଉଜ କ'ଣ ହେଇଛି, କାହିଁକି ଏମିତି ମୁଣ୍ଡ ବାଡ଼ଉଛ? ଏଇଟା କାହା ଚପଲ? ଚପଲଟା ଚପଲଟା ପରେ ମୋର କଥା କାହିଁକି ଭାଉଜ? ତମ ଘରେ ଯୋଉ ବାସନ ମଜା କରୁଛୁନି ସେ ମୋ ଗୋଡ଼ଟା ପାଣି ଖାଇଯାଉଛି, ଯେତେ ମଲମ ଲଗେଇଲି ଭଲ ହଉନି, ତ ସେଇଥିପାଇଁ ଚପଲଟା ପିନ୍ଧିକି ଆସିଛି। ଆସିଛି ଭାଉଜ।